ଝିଅଟି ତା ମମିକୁ ଦେଖି ମମି ମମି ଡାକ ଦିଏ। ପିତା ଝିଅ ମୁହଁରେ ହାତ ରଖି ଲୁଚିଯାଏ। ଦେଖେ ଯେ ତା ସ୍ତ୍ରୀ ଅନ୍ୟ ପୁରୁଷ ସହ ପାର୍କରେ ବସି ଚୁମାଚାଟି କରୁଛି। ଏସବୁ ଦେଖି ସ୍ୱାମୀ ଜଣକୁ ବହୁତ କଷ୍ଟ ହୁଏ। ସ୍ତ୍ରୀକୁ କଲ୍ କରି ପଚାରିବାରୁ ସ୍ତ୍ରୀ ଜଣକ କହିଲା, ମୁଁ ବିୟୁଟି ପାର୍ଲର ଆସିଛି। ଏସବୁ ଶୁଣିସାରି ସ୍ୱାମୀ ଧୈର୍ଯ୍ୟହରା ହେଇ ତାଙ୍କ ପାଖକୁ ଯିବାକୁ ଭାବିଲା। ଭାଗ୍ୟକୁ ତାକୁ ଗୋଟେ ଭାଲୁର ମୁଖ ମିଳିଗଲା। ତାକୁ ପିନ୍ଧି ସେ ଦୁହିଁଙ୍କ ସାମ୍ନାକୁ ଯାଇ କହିଲା, ମୋ ସହ ଗେମ୍ ଖେଳ ଆଉ ପ୍ରାଇଜ୍ ଜିତ। ସ୍ତ୍ରୀ କିନ୍ତୁ ମନା କରିଦିଏ, କିନ୍ତୁ ବୟଫ୍ରେଣ୍ଡର ଇଚ୍ଛା ହୁଏ ଖେଳିବା ପାଇଁ। ଖେଳ ଆରମ୍ଭ ହୁଏ। ସ୍ୱାମୀ ପ୍ରଶ୍ନ ପଚାରେ, ତୁମ ଗର୍ଲଫ୍ରେଣ୍ଡ କାମ କରେ କି? ଆନ୍ସର, ୟେସ୍, ସେ ବ୍ୟାଙ୍କରେ କାମ କରେ। ଆମେ 3 ବର୍ଷ ଧରି ଏକାଠି ଅଛୁ। ସ୍ତ୍ରୀକୁ ପଚାରେ, ସ୍ତ୍ରୀ ବି ହଁ କରେ। ତାପରେ ସେକେଣ୍ଡ କ୍ୱେଶ୍ଚନ, ତାପରେ ପଚାରେ, ତୁମ ଗର୍ଲଫ୍ରେଣ୍ଡ ଚିଲଡ୍ରେନ୍ ଅଛନ୍ତି? ବୟଫ୍ରେଣ୍ଡ ଆନ୍ସର, ବୟଫ୍ରେଣ୍ଡ ମନା କରେ। ସ୍ତ୍ରୀ ମଧ୍ୟ କୁହେ, ନା ନାହିଁ। ପ୍ରାଇଜରେ ଝିଅର ଜିନିଷ ଦେଖି ଇଗ୍ନୋର କରିଦିଏ। ତୁମ ଗର୍ଲଫ୍ରେଣ୍ଡ ମ୍ୟାରେଡ୍ କି? ଆନ୍ସର, ବୟଫ୍ରେଣ୍ଡ ମନା କରେ। ସ୍ତ୍ରୀ କିନ୍ତୁ ଗିଲ୍ଟି ଫିଲ୍ କରୁଥାଏ, ତଥାପି ସ୍ମାଇଲ୍ ଦିଏ। ପ୍ରାଇଜରେ ସ୍ୱାମୀର ରିଙ୍ଗ ଦେଖିଦିଏ। ତାକୁ ଦେଖି ସ୍ତ୍ରୀ ଜାଣିପାରେ, ଏ ମୋ ସ୍ୱାମୀ ବୋଲି।